ସମସ୍ତଙ୍କୁ ନମସ୍କାର। ମୁଁ 4-5 ଦିନ ହେଲା କିଛି ବି ଭିଡ଼ିଓ ପକାଇ ପାରୁନଥିଲି। ତା'ର କାରଣ ଆପଣମାନଙ୍କୁ କହିବା ପାଇଁ ଆସିଛି। ମୁଁ ଜାଣିନି କେଉଁମାନେ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ବାକି ମୁଁ ଟ୍ରାଏ କରିଥିଲି କି ଏବେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଭିଡ଼ିଓ ପକାଇବି, ଆଉ ନିଜେ ବି ପଢ଼େଇବି, ପ୍ଲସ୍ ଗୋଟେ ପ୍ରୁଫ୍ ପାଇଁ, ମାନେ ଆଉ କେହି ଜାଣିଲେ ଜାଣନ୍ତୁ ନ ଜାଣିଲେ ନାହିଁ, ବାକି ଗୋଟେ ପ୍ରୁଫ୍ ପାଇଁ ଯେ ମୁଁ ଡେଲି ପାଠ ସହିତ ଟଚ୍ ଅଛି ବୋଲି ମୁଁ ସବୁଦିନ ଗୋଟେ ଷ୍ଟୋରି ହଉ କି ହିନ୍ଦୀ ବାଲା କିଛି ଲେଖାଲେଖି ହଉ ତାକୁ ପଢ଼ିକି ମାନେ ନିଜେ ମନେ ରଖିକି ତାକୁ କହିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ 4-5 ଦିନ ହେଲା ମାନେ ପୁରା ଷ୍ଟ୍ରେସଫୁଲ୍ ହେଇଯାଇଥିଲି, ମାନେ ହୋପଲେସ୍ ଭଳିଆ ହେଇଯାଇଥିଲି, ଯେଉଁଥିପାଇଁ କି ଭିଡ଼ିଓ ପକାଇବା ପାଇଁ ହିଁ ମାନେ ଗୋଟେ ଇଣ୍ଟରେଷ୍ଟ ହିଁ ଖତମ ହେଇଯାଇଥିଲା। କଥା ଏମିତି ଥିଲା କି ମାନେ ସମସ୍ତେ ଜାଣିଛନ୍ତି ଯେ LTRର ଯେଉଁ ହେଇଥିଲା ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଥିଲା 2024 ଅକ୍ଟୋବରରେ। ସେ ସବୁ ସବଜେକ୍ଟର ସେମାନେ ଭେରିଫିକେସନ୍ ପାଇଁ ଡାକି ସାରିଥିଲେ, କିନ୍ତୁ ଆମମାନେ ଯେଉଁ LTR ହିନ୍ଦୀର ଯେଉଁ ଏକ୍ଜାମ୍ ଦେଇଥିଲୁ, ଡାଇରେକ୍ଟ ମେନ୍ସ ହେଇଥିଲା, ଆମେ ୱେଟ୍ କରିଥିଲୁ କି କେବେ ରେଜଲ୍ଟ ଆସିବ ବୋଲି। ସେଥିରେ ଥିଲା କି ପ୍ରିଲିମିନାରୀ ଏକ୍ଜାମ୍ ହେଇନଥିଲା, ଡାଇରେକ୍ଟ ମେନ୍ସ ହେଇଥିଲା। ତାପରେ ମେନ୍ସରେ ଆମର ପେଡାଗୋଜି ଯେଉଁ 20 ମାର୍କର, ସେଥିରେ ଥିଲା କି ମାନେ ବାଇଲିଙ୍ଗୁଆଲ୍ ପଢ଼ିବା କଥା ସବୁବେଳେ ପଢ଼ୁଥିଲା, କିନ୍ତୁ ଏଥରକ ହିନ୍ଦୀରେ ପଢ଼ିଥିଲା। ତ ପିଲା ସେଇଟାରେ ବି ଯାଇକି କମ୍ପ୍ଲେନ୍ କରିଥିଲେ ଯେ ଆମମାନେ ଇଂଲିଶ ସହିତ ହିନ୍ଦୀଟାକୁ ସବୁବେଳେ ଇଏ କରିକି ଆସୁଛୁ, ଆମମାନେ କେମିତି ଏଇ ଏକ୍ଜାମ୍ରେ କେବଳ ହିନ୍ଦୀରେ ଇଏ କରିବୁ। ତ ସେମାନେ କେସ୍ ଦେଇଥିଲେ ବୋଧେ। ତ ସେଇ ହେଲା ପରେ ଏମିତି ତାପରେ ଆସିଲା ଏମିତି କି ଯେଉଁମାନେ ପେଡାଗୋଜି ଏକ୍ଜାମ୍ ଦେଇଛନ୍ତି ଆଉ ତାଙ୍କର ସ୍କୋର୍ କମ୍ ହେଉଛି ବୋଲି ସେମାନେ ଭାବୁଛନ୍ତି, ତାହେଲେ ସେମାନେ ପୁଣି ଥରେ କେବଳ ପେଡାଗୋଜି ମାର୍କ 20 ମାର୍କ ଯେଉଁ ଅଛି ତାକୁ ଦେବା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। 16 ମିନିଟ୍ର ଏକ୍ଜାମ୍ ହେବ, ସେଣ୍ଟର ଆପଣମାନଙ୍କୁ ମାନେ ଜଣାଇ ଦିଆଯିବ। ଯିଏ ଇଚ୍ଛୁକ ସେମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ କିଛି ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଆଉ ଭାବିଥିଲେ ଯେ ଆମେ ପୁଣି ଥରେ ଏକ୍ଜାମ୍ ଦେବୁ କେବଳ ପେଡାଗୋଜିଟା ଦେବା ପାଇଁ। ତାପରେ ସେମାନେ ଅନେଇଛନ୍ତି କି ଆମେ ଫର୍ମ ଫିଲ୍ଅପ୍ କରିଛୁ, କେବେ ରେଜଲ୍ଟ ମାନେ ସେଇଟା କେବେ ବାହାରିବ ବୋଲି, କିନ୍ତୁ ଦେଖିଲା ବେଳକୁ ସିଏ ବି ବାହାରିଲାନି। ମାନେ କହିବାକୁ ଗଲେ ନୋଟିସ୍ ବାହାରିବାର ଆଜିକୁ ମାନେ କ'ଣ ବର୍ଷେ ହେଇଗଲା। ଆମେ ଗୋଟେ ହୋପ୍ରେ ଥିଲୁ ଯେ ହଁ ଯାହା ବି ହେଇଛି ରେଜଲ୍ଟଟା ଆଟଲିଷ୍ଟ ଜାଣିଲା ପରେ ଜଣାପଡ଼ିବ ଯେ ଆମମାନଙ୍କର ହେଇଛି କି ନାହିଁ। ତ ସେଇଟା ଗୋଟେ ରିଜନ୍ ଥିଲା। ୟା ଏକ୍ଜାମ୍ ପୂର୍ବରୁ ମାନେ ମୁଁ ଯେତିକି ମୋର ମନେ ଅଛି, ମୁଁ ମାନେ ଏଇଠି ଝଗଡ଼ା କରିକି ଯାଇଥିଲି ଭାରି, ମାନେ ଆମ ଘରକୁ ପଳେଇଥିଲି। ଆଉ ସେଠି ମାନେ ଜଣେ ସାର୍ଙ୍କ ଥ୍ରୁରେ ମାନେ ତାଙ୍କ କୋଚିଂ କ୍ଲାସ୍ ଅନଲାଇନ୍ କ୍ଲାସ୍ ଜଏନ୍ କରିକି ମୁଁ ଡେଲି PDF ନୋଟ୍ ହେରିକା ଚେଷ୍ଟା କରିକି ପଢ଼ାପଢ଼ି କରି ବହୁତ କଷ୍ଟରେ ଏକ୍ଜାମ୍ଟାକୁ ଦେଇଥିଲି। ଆଉ ବହୁତ ଥର ମାନେ ତାକୁ ରିଭିଜନ୍ ବି କରିଥିଲି। ଆଉ ଗୋଟେ ମାନେ ଛୋଟ ଆଶାଟେ ରହିଯାଇଥିଲା କି ହଁ ଏଥର ହେଇଯିବ, କୌଣସି ଗୋଟେ ଜବ୍ରେ ଲାଗିଯିବ ବୋଲି। ବାକି ଆଶାଟା ହିଁ ବେଶୀ ଦୁଃଖ ଦେଲା। ସେଥିପାଇଁ କେବେ ହେଲେ ଆଶା କରିବା କଥା ନୁହଁ। ଏବେ ତ ପୁଣି ଥରେ ନୋଟିସ୍ ବାହାର କରିଦେଲା କି ପ୍ରିଲିମିନାରୀ ଏକ୍ଜାମ୍ କରାଇ ନାହାନ୍ତି, ସେଥିପାଇଁ ସେଇ ବେସ୍ରେ ଏଇଟାକୁ କ୍ୟାନସେଲ୍ କରିଦିଆଗଲା। ଆଉ 3 ମାସ ପାଇଁ କୁହାହେଲା କି ପୁଣି ଥରେ ଏକ୍ଜାମ୍ ହେବ ବୋଲି। ତ ଏଇଠି ମାନେ ଏତେ ଷ୍ଟ୍ରେସଫୁଲ୍ ଲାଗୁଥିଲା। ତାପରେ ଆଉ ଗୋଟେ ଏକ୍ଜାମ୍ ପାଇଁ ଆମେ ଆପ୍ଲାଏ କରିଥିଲୁ ମାର୍ଚ୍ଚ 8 ତାରିଖରେ ତା ଏକ୍ଜାମ୍ ଥିଲା, ସେଇଟା ସମସ୍ତେ ଜାଣିଛନ୍ତି, SI ଏକ୍ଜାମ୍ ପାଇଁ। ତ ତା ପାଇଁ ବି ଟିକେ ପଢ଼ାପଢ଼ି ଚାଲିଥିଲା ଯେ କେଉଁଟା ଆଟଲିଷ୍ଟ ହେଇଯିବ ବୋଲି। କିନ୍ତୁ ଦେଖିଲା ବେଳକୁ ମାର୍ଚ୍ଚ 8ର ଏକ୍ଜାମ୍ ହେଲାନି, ତାକୁ କୌଣସି କାରଣବଶତଃ ତାକୁ ଘୁଞ୍ଚେଇ ଦିଆଗଲା। ପୁଣି ଥରେ ଅକ୍ଟୋବରର ଏବେ ସେମାନେ ଇଏ କରିଥିଲେ କି ଆମେ ଏକ୍ଜାମ୍ ଦେଇପାରିବୁ ବୋଲି। ତ ତା'ର 2-3 ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ କେଉଁ ଭଳିଆ ମାନେ
ସବୁ ଭିତିରି ଜିନିଷ ସବୁ ଧରା ପଡ଼ିଲା। ମାନେ ପଇସା ସହିତ ଡିଲ୍ ହେଇଥିଲା। ଆସ୍ପିରାଣ୍ଟ ମାନେ ନିଜେ ନିଜେ ମାନେ ଦେଇଥିଲେ ସବୁ ପଇସା, ମାନେ ସିଷ୍ଟମ୍କୁ ପୁରା କରପ୍ଟ କରିକି ରଖିଦେଇଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି ଯେ ମୁଁ ତ ଘରେ ଅଛି, ସେ ଛାଡ଼ନ୍ତୁ, ପଢ଼ା ବି ବହୁତ ଟାଇମ୍ରୁ ଟଚ୍ ମେ ବି ଛାଡ଼ିଗଲାଣି, ହେଲେ ଚେଷ୍ଟା କରୁଛି। ବାକି କହୁଛି ଯେଉଁ ପିଲା ଗୁଡ଼ାକ ମାନେ ପୁରା ଡେଡ଼ିକେସନ୍ ସହିତ ବାହାରେ ଅଛନ୍ତି, ହଷ୍ଟେଲ୍ରେ ରହିକି, ମାନେ ଆଗରୁ ହଷ୍ଟେଲ୍ରେ ରହିକି ଯେଉଁ ପରିଶ୍ରମରେ ଘର ଲୋକ ପଇସା ଦେଉଥିଲେ, ଯାହା କରୁଥିଲେ, ମାନେ କେତେ କଷ୍ଟରେ ସେଇଟା ଜଣାପଡ଼ୁଛି। ବାକି ଯେଉଁମାନେ କୋଚିଂ ସବୁ ନେଉଥିଲେ ବାହାରେ ରହିକି ହଷ୍ଟେଲ୍ରେ ଘରଠୁ ଛାଡ଼ିକି, ସେମାନେ ଯଦି ଏଇସବୁ ଶୁଣିଥିବେ, ପୁଣି ତା'ର ନୋଟିସ୍ ବାହାରୁନି ଯେ କେବେ କ'ଣ ହେବ ବୋଲି, ତାହେଲେ ସେମାନେ କେତେ ଡିପ୍ରେସନ୍କୁ ନ ଯାଉଥିବେ। ତ ମୁଁ ଲାଗ୍ ଯେଉଁ ଏଇ କ୍ୟାନସେଲେସନ୍ ଶୁଣିକି ମାନେ ମାଇଣ୍ଡରେ ଗୋଟେ ପୁରା ବ୍ଲକେଜ୍ ଭଳିଆ, ମାନେ ଗୋଟେ ଡିପ୍ରେସନ୍ ଆଡ଼କୁ ଟାଣି ନେଲା ଭଳିଆ, ଯେ ନା ଏବେ ଯାଏଁ କିଛି ହେଲାନି। ଯେଉଁଟା ଏକ୍ଜାମ୍ ପକାଇଲା ବେଳକୁ ସବୁ କ୍ୟାନସେଲ୍ ହେଇଯାଉଛି। ୟା ପୂର୍ବରୁ ଥରେ UGC ନେଟ୍ର ଏକ୍ଜାମ୍ ବି ଆମେମାନେ ଦେଇଥିଲୁ, ତାକୁ ବି ମଝିରେ କ୍ୟାନସେଲ୍ କରାହେଇଥିଲା। ପୁଣି ଥରେ ସେଇଟାକୁ ଟ୍ରାଏ କରାହେଇଥିଲା, ଯେଉଁଥିପାଇଁ ମୁଁ ମାନେ ପ୍ରଥମ ଏକ୍ଜାମ୍ଟା ଦେଇପାରିଥିଲି, କିନ୍ତୁ ସେକେଣ୍ଡ ଟାଇମ୍ ଆଟେଣ୍ଡ କରିବା ପାଇଁ ମାନେ ପସିବୁଲ୍ ହେଇନଥିଲା ଯିବା ପାଇଁ। ତ ମୋ ଭଳିଆ ଏମିତି କେତେ ଥିବେ ପିଲା ଯେଉଁମାନେ କି ବହୁତ ଚେଷ୍ଟା କରିକି ମାନେ ପାଠ ପଢ଼ିକି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଗୋଟେ ମାନେ ସିଷ୍ଟମ୍ ଗୁଡ଼ାକ ଏମିତି ହେଇଗଲାଣି, ମାନେ ଖାମଖିଆଲି ଭଳିଆ, ମାନେ କୌଣସି ଜିନିଷ ସେମାନେ ମାନେ ମାଇଣ୍ଡକୁ ନେଉନାହାନ୍ତି ଯେ ପିଲାଙ୍କର ମେଣ୍ଟାଲିଟି ଏଥିରେ କେତେ ହାମ୍ପର୍ ହେଉଛି, କେଉଁ ପିଲା ଏଥିରେ କେତେ ସଂଘର୍ଷ କରିକି ଯାଉଛନ୍ତି, ସେଇଟା କେହି ବୁଝୁନାହାନ୍ତି। ୟା ଭିତରେ ମାନେ ପଇସା ପତ୍ରର ସବୁ ଜିନିଷ ରଖିକି ପିଲାମାନଙ୍କୁ ଗୋଟେ ପ୍ରକାର ମାନେ ଏଇଟା ଗୋଟେ ନିର୍ଯାତନା ଭଳିଆ ହେଲା ଭଳିଆ ଲାଗିବ। ତ ଏଇଭଳିଆ ମାନେ ମାଇଣ୍ଡଟା ପୁରା ଡିପ୍ରେସ୍ ହେଇଯାଇଥିଲା, ହୋପଲେସ୍ ଲାଗୁଥିଲା ପୁରା, ଯେଉଁଥିପାଇଁ କି ମୁଁ 4-5 ଦିନ ହେଲା କନସେନ୍ଟ୍ରେଟ୍ କରିନି ପଢ଼ା ଉପରେ, କି କୌଣସି ପ୍ରକାର ଭିଡ଼ିଓ ବି ମାନେ ପକାଇବା ପାଇଁ ବି ମୋର ମାନେ ଇଚ୍ଛା ବି ହେଇନଥିଲା। ତ ଆଜି ମାନେ ମୁଁ ୟା ଭିତରୁ ସ୍କୁଲ୍ ସବୁ ଯାଉଥିଲି, ବାକି ଗଲେ ବି କ'ଣ ହେବ, ମାନେ ଯେଉଁଟା ତୁମର ଗୋଟେ ଆଶାଟେ ଥିବ ଯେ ନାଇଁ ଏଇ ଭିତରେ ମୋତେ ଯିବାର ଅଛି, ଆଉ ଯେତେବେଳେ ସେଇଟା ନ ହେଇପାରିବ, ତୁମେ ନିଜକୁ ହିଁ କଣ୍ଟ୍ରୋଲ୍ କରିବା ପାଇଁ ଗୋଟେ ବହୁତ ବଡ଼ ଟାଇମ୍ ଲାଗିଯିବ, ଯେଉଁଟା ମୋତେ ଲାଗିଗଲା ଏବେ। ବହୁତ ବେଳୁ ମାନେ ମୁଁ ଖାଲି ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମାନେ ପସିବୁଲ୍ ହେଲା ଭଳିଆ ହେଉନଥିଲା, ଯେଉଁଥିପାଇଁ କି ମାନେ ନିଜକୁ ବି ବହୁତ ଗିଲ୍ଟି ଫିଲ୍ ହେଉଥିଲା ଯେ ମୁଁ ଗୋଟେ ପ୍ରମିସ୍ କରିଥିଲି ଆଉ ପଢ଼ାପଢ଼ି କରିବା ପାଇଁ। ତ ଏମିତି ସବୁ ହେଉଥିଲା, ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନଥିଲା। ବାକି ଲାଇଫ୍ର ଏମିତି କିଛି ସିଚୁଏସନ୍ ଚାଲୁଛି, ଯେଉଁଥିପାଇଁ କି ତୁମକୁ ପୁଣି ଥରେ ତୁମ ଗୋଲ୍ ପାଖକୁ ବ୍ୟାକ୍ କରିବା ପାଇଁ ପଡ଼ିବ। ତୁମେ ଏମିତି ବସିଗଲେ ଷ୍ଟ୍ରେସ୍ଫୁଲ୍ ହେଇକି ଆଉ ଏଇଟା କ୍ୟାନସେଲ୍ ହେଇଗଲା, ସେଇଟା କ୍ୟାନସେଲ୍ ହେଇଗଲା ଭାବିକି କରିବାକୁ ପଡ଼ିବନି। ତୁମେ ଗୋଟେ ଜିନିଷ ମୁଁ ଜାଣିଲି ଯେ କର୍ମ କରିବା କରି ଚାଲିଥିବା, କେତେବେଳେ କ'ଣ ହେବ ସେଇଟା କେହି ବି କହିପାରିବେନି। ସେଥିପାଇଁ କର୍ମଟା ନିହାତି କରୁଥିବା, ଦେଖିବା। ମୋ ଭଳିଆ ଯେତିକି ଜଣ ବି ଅଛନ୍ତି ପୁଣି ଥରେ ପଢ଼ା ଷ୍ଟାର୍ଟ କରନ୍ତୁ। ମୁଁ ବି ତ ପଢ଼ିବା ପାଇଁ ମାନେ ପୁଣି ଥରେ ମାଇଣ୍ଡଟାକୁ ସେଟ୍ କରିଛି, ପଢ଼ାପଢ଼ି କରିବି, ଯେମିତି ଭିଡ଼ିଓ ପକାଇବି। ଆଉ ହଁ, ଗୋଟେ ଇନଫର୍ମେସନ୍ କି ଆମର ଯେଉଁ LTR ହିନ୍ଦୀର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କହୁଛନ୍ତି, ସେ 16 ନଭେମ୍ବରରେ ସେ ଏକ୍ଜାମ୍ ହେବ ବୋଲି, ଅଫଲାଇନ୍ ମୋଡ଼୍ରେ OMR ସିଟ୍ ବେସିସ୍ରେ ଏଇଟା ହେବ ବୋଲି କୁହାହେଇଛି, ପ୍ରିଲିମିନାରୀ ଏକ୍ଜାମ୍। ତ ତା'ର ଆମର ଯେମିତି ଅଲଗା ଗୁଡ଼ାକର ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ସେମିତି ଏଥିରେ GK ଯେମିତି ଜିଓଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ତାପରେ ରିଜନିଂ, କମ୍ପ୍ୟୁଟର, ତାପରେ ଜେନେରାଲ୍ ଆୱେର୍ନେସ୍, ଯେମିତି ଆଉ କିଛି GK ଯେମିତି ନର୍ମାଲ୍ ଗୁଡ଼ାକ ଯାହା ଯେମିତି ଆପଣମାନେ ଟିକେ ଚେକ୍ କରିଦେବେ। ଯଦି ଯେଉଁମାନେ ହିନ୍ଦୀ LTR ଏକ୍ଜାମ୍ ପାଇଁ ମାନେ ଥରେ ଦେଇଥିଲେ ବା ଆପ୍ଲାଏ କରିଥିଲେ ଆଗରୁ, ସେଇ ବର୍ଷେ ତଳର, ଏବେ ପୁଣି ଥରେ ସେଇଟା ହିଁ ହେବ।
बाकी नुआ अप्लाई कहीं करें जो मैंने एग्जाम देते अप्लाई करते सेबेठू से मैंने एग्जामटा को देवे तो 16/11 मैंने आसे भी ना तापाई टी प्रिपेयर हूँ बाकी पढ़ापढ़ी टच रखु एमती मो भाया स्ट्रेसफुल जदि हो डिप्रेस हो गला भाया ताले किसी माने आहरी अधिक टाइम लगे एमती भी मोर बहुत टाइम पलैलाणी माने माने पाठठू 3-4 वर्ष माने मु टच छाड़ी गलानी टच छाड़ी गलानी इन द सेंस कि मु स्कूल रे छुआ मानन को पढ़ाऊँगी बाकी गोटे एमटा जो लाइफ रे अच्छी सेटा जदि न हो पारिबो ताहले एटा जानिया जे माने मो पढ़ा टच ही छाड़ी गलानी कंपटीशन एबे जो भलिया बढ़ी चलची तो तापाई निहाती रेगुलर टच रे रहा पड़ो आ निज टाइम निहाती बाहर करने पड़ो तुम जहाँ कर भी कर बाकी निजपाई टाइम बाहर करने पड़ो जदि लाइफ रे किसी बड़ हाँपाई आशा कर किसी एम रखीच माने तापाई परिश्रम करने पड़ो खाली बसी पड़े कि डिप्रेशन रे पलैले सेटा केबे भी आसान हो कि सक्सेस होबार कौन सर्टकट नहीं से पढ़ाटा निहाती दरकार पढ़ापढ़ी टे करूँ बाकी मत जदि टिके मोटिवेशन किसी मेसेज कमेंट करें मु निजुक धन्य मन करी थैंक यू।